ନମସ୍କାର ସାଙ୍ଗମାନେ, ମନେ ଚିଣ୍ଟୁ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବୁ ସୁନସୁନିଆ ଶାଗ ରେସିପି, ମାନେ ଆଈର ହାତ ରନ୍ଧା ସୁନସୁନିଆ ଶାଗ ରେସିପି। ଏବେ ଆଈ ଶାଗଟିକୁ କାଟୁଛି। ଆଈର ଭିଡ଼ିଓ କରିଲି ବୋଲି ଆଈ ପାଖରେ ଶାଗ କଟାଟି ଶିଖିଗଲି। ଏବେ ଶାଗଟିକୁ ଆଈ ଚୁନ ଚୁନ କରି କାଟି ମୋ ହାତକୁ ଦେଲା ଟେକି। ମୁଁ କହିଲି, ତୁ ବନେଇବୁ ବୋଲି କହୁଛୁ, ପୁଣି ମୋ ହାତକୁ କାହିଁ ଦଉଛୁ? ଆଈ କହିଲା, ତୁ ଯାହା ରୋଷେଇ କରିବୁ, ଆମେ ନାତି ଟୋକା ମୋର ବସି ଦେଖିବୁ। ଆଈର କଥାଟିକୁ ମାନିଲି। ଶାଗଟିକୁ ପାଣିରେ ପକାଇ ଭଲ ଭାବେ ଧୋଇଲି। ଆଲୋ ଆଈ, ଏତିକି ଶାଗକୁ ଆମେ 5 ଜଣ କେମିତି ଖାଇବୁ? ଆଈ କହିଲା, ଏତିକି ଶାଗକୁ 5 ଜଣ କିସ, 10 ଜଣ ଖାଇବେ, ବୁଝିଲୁ? ଆଈ କହିଲା, ଆଳୁ ଟିକେ, ବୋଇତାଳୁ ଟିକେ ଚୁନ ଚୁନ କରି କାଟେ। ମୁଁ କହିଲି, ଆଈ, ବୋଇତାଳୁ ପଡ଼େ ଜାଣିଥିଲି, ହେଲେ ଆଳୁ ପଡ଼େ ବୋଲି ଆଜି ଜାଣିଲି। ଚୁଲିରେ କରେଇ ଦେଲି ବସେଇ। ସେଥିରେ ପାଣି ଦେଇ ରଖାଯାଇଥିବା ଆଳୁ ବୋଇତାଳୁକୁ ଦେଲି ପକାଇ। ଆଈ କହିଲା, ତାକୁ ଟିକେ ସମୟ ପାଇଁ ଦେ ସିଝାଇ, ତାପରେ ଶାଗଟିକୁ ଦେବୁ ପକାଇ। ଅନୁସାରେ ଲୁଣ ଟିକେ, ଚିନି ଟିକେ ପକାଇଦେଲି। ଶାଗଟିକୁ ଭଲ ଭାବେ ସିଝିବା ପାଇଁ ଘୋଡ଼ାଇ ତାପରେ କରେଇଟିକୁ ଭଲ ଭାବେ ସଫା କରିଲି। ଚୁଲିରେ ଗରମ କରେଇ ଦେଲି। ସୋରିଷ ତେଲକୁ ଦେଲି ପକାଇ। ତାପରେ ଶୁଖିଲା ଲଙ୍କା ଆଉ ରସୁଣ ଛେଚାକୁ ଦେଲି ମିଶାଇ। ରସୁଣ ଛୁଙ୍କର ବାସ୍ନା ଭଲ ଆସୁଛି। ଏବେ ସିଝିଥିବା ଶାଗକୁ ମିଶାଇ ଦେଉଛି। ଆରେ ବାଃ, ଶାଗଟି ତ ଦେଖିବାକୁ ଯେମିତି, ଟେଷ୍ଟ ବି ସେମିତି। ମୁଁ ତ ଭୁଲି ଯାଇଥିଲି, ଏଇଟା ମୋ ଆଈମାର ରେସିପି। ଆଈମା ରେସିପିରେ ସବୁ ପନିପରିବାକୁ ମିଶାଇ ମିଶାଇ ଏମିତି ବନେଇଦେବ, ଖାଇଲେ କେବଳ ବାଃ ବାଃ କହିବ। ମୁଁ ଯେତେବେଳେ ପିଲାଦିନେ ମୋ ମାମୁଁ ଘରକୁ ଯାଉଥିଲି, ଆଈ ମା ହାତରୁ ଏମିତି ରେସିପି ମୋର ସବୁ ଖାଉଥିଲି। ମୋ ପୁଅ ମନ ଖୁସି, ସେଥିପାଇଁ ସେ ଧେଇ ଧେଇ ହେଇ ନାଚୁଅଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଅଛି, ସବସ୍କ୍ରାଇବ୍ ସହିତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ହସି ହସି ରହୁଛି।